ଯେତେବେଳେ ପ୍ରଭୁ ଜଗନ୍ନାଥ ମା ଲକ୍ଷ୍ମୀଙ୍କୁ ଚାଣ୍ଡାଳନି ବୋଲି ଘୋଷଣା କରିଛନ୍ତି, ମା ଲକ୍ଷ୍ମୀ କାନ୍ଦି କାନ୍ଦି କହୁଛନ୍ତି କଣ ବୋଲି ଜଗନ୍ନାଥ ସ୍ୱାମୀ କି ଜୟ ମା ଲକ୍ଷ୍ମୀ ଠାକୁର ଆଣିକି ବୋଲି ପ୍ରେମ ସେ ଚଣ୍ଡାଳ ସାଇକୁ ଯାଇଥିଲି ବୋଲି ଏମିତି କି ଦଶା ହେଲା ମଳିବ ଏମିତି କି ଦଶା ହେଲା ଚଣ୍ଡାଳ ସାଇକି ଯାଇଥିଲି ବୋଲି ଏମିତି ଚଣ୍ଡାଳ ସାଇକି ଯାଇଥିଲି ବୋଲି ଏମିତି କି ଦଶା ମରିବ ଏମିତି କି ସୁନାର ମୁଁ
I'm